ଦେଖୁଛି ଯୋଉ ପିଲା କାମ କରୁଛନ୍ତି ସେ ପିଲା କାମ କରୁଛନ୍ତି, ଯିଏ ନା ତ ନାହାନ୍ତି ଟୋଟାଲ ଆଉ, କିନ୍ତୁ କାମ କରିବା ପାଇଁ ଯେତିକି କରୁଛନ୍ତି ସେତିକି ଲୋକ, ଆଉ ଯିଏ ତ ନାହାନ୍ତି ଖାଲି ଖାଁ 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 ଖାଁ। ଆମ ପୁଅ ତ ଆଇଲା ବେଳୁ ପକେଇଦେଲେ ଆଗେ ପଳେଇଲେ ଗାଡ଼ିଆରେ ତାର ଆଉ ଡିସ୍ ଧୋଇଲୁ, ମୁଁ ଜାଣିଛି ତୋରି ହାତରେ ଶୁଭାରମ୍ଭ ହେଲା ଆଉ ମୋ ନାଁରେ ଗୋଟେ ମିଛ ହେଲା, ଖାଲି ଡିସ୍ଟା ଥୋଇଦେଲା ପଳେଇଲା। ଯୋଗାଡ଼ ଆଣିଟା ହେଲା ମେନ୍, ସକାଳୁ ଆମେ ଯୋଗାଡ଼ ଆଣି ତଥାପି ଗଦିରେ ବହୁତ ଭୂମିକା ଅଛି, ପଇସା ସବିତଣ୍ଡ ବୁଲି ବୁଲି ଆଦାୟ କରୁଛି। ଗ୍ରୁପରେ ସବୁ ମେସେଜ ଦେଖିବ ତାର ବେଶୀ କରିବା ଲୋକ ଲାଷ୍ଟ ଘିଅରେ ଖାଆନ୍ତି, ଏଟା ବଡ କଥା। ମୋ ପୁଅ କହୁଛି ମାଛ ଖାଇନେ, ମାଛ ତୁ ଖାଆନା, ମାଛର କଣ୍ଟା ବାହାରିବ ତ କୁଆଡେ କଣ ପଶିଯିବ, ମୁଁ ଭାଇ ସହିପାରିବିନି। ଭାଇ ସତ ଅଧିକା ଯଦି ଭାଲୁ ବାହାରେ ଆମେ ଏଠି ଦାୟୀ ନୁହଁ, ନହେଲେ ଭାଇ କିଏ ଟେକା ପକେଟ ଫୋପାଲେ ବି ମନ ସବୁ ଧନିଆ ଖାଇନେ ବନ୍ଦ। ହଉ।